ଏଇଟା କ'ଣ ମାମା? କୁଚିଆ ସାପ? କାହିଁ, କେଉଁଠି ଅଛି? କେଉଁଠି ଦେଖା ତ, ଏଇଠି ଅଛି ଦେଖିବା। ଗାଇସ୍ ଦେଖନ୍ତୁ, ଚିଙ୍କି କହିଲେଣି କୁଚିଆ ସାପ। କାହିଁ କୁଚିଆ ସାପ? ହଁ ରେ, ଆରେ କେତେଟା ମାମା, କେତେଟା ଅଛି? ଦୁଇଟା। ଦେଖିବା ଟିକେ ଛୁଇଁ ଦେବା। ଏଇ କ'ଣ, କିଛି ହଉନି, ଟୁଇଁ। ଏଇ କେମିତି ହେଉଛି? ଦୁଇଟା ବାହାରେ ସାପ ଭଳିଆ ହେଇଛି, କୁଚିଆ ସାପ, କୁଚିଆ ମାଛ ବାବା, କୁଚିଆ ମାଛ, କୁଚିଆ ମାଛ କୁଆଡ଼େ ଗଲା ରେ? ହଁ ରେ, ପୁରା ସାପ ଭଳି ଦେଖାଯାଉଛି। ଗାଈ ଦେଖନ୍ତୁ, ସାପ ଭଳି ଦେଖାଯାଉଛି। କାମୁଡ଼ିବନି? କ'ଣ ହବ, କାମୁଡ଼ିବେ? ତମେ ଟିକେ ଧରୁନ, ଧର, ଧରିବନି, ଧର ଟିକେ ଧରିବ, ଛୁଁନ, କାମୁଡ଼ିବନି, କିଛି କରିବନି, ଦାନ୍ତ ନାହିଁ ବା, ତା ଦାନ୍ତ ନାହିଁ। ହଁ ଯିବ କାଲି ଅଛି, କିଛି କରିବନି, ଦେଖିବା ଛୁଅଁ ତ ଖେଳିବନି। କାହିଁକି ଡର ଲାଗୁଛି? ଏ କେତେ ଡର ଲାଗୁଛି? ଏତେ